ପରେ ଓଡ଼ିଆ ଅସ୍ମିତାର ସ୍ୱର ଓଡ଼ିଆ ଉତ୍ତରୀୟ ପକାଇ ମୋଦି କହିଲେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମୋଦି ପୁଟିନ ସାଥ ସାଥ ଲେଖିଲେ ପୁରୁଣା ବନ୍ଧୁତ୍ୱର ନୂଆ କାହାଣୀ ଦ୍ୱିପାକ୍ଷିକ ଆଲୋଚନାରେ ଦୁଇ ଦେଶର ଭବିଷ୍ୟତ ଯୁଦ୍ଧ ନୁହେଁ ଶାନ୍ତି ଆଲୋଚନାରେ ମିଳିବ ସମାଧାନ ମସ୍କୋରେ ଓଡ଼ିଶାର ସମୃଦ୍ଧ ସଂସ୍କୃତିର ଜୟଜୟକାର କରିଛନ୍ତି ପ୍ରଧାନମନ୍ତ୍ରୀ ଓଡ଼ିଶାର ସଂସ୍କୃତିକୁ ଐତିହ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ରୁଷିଆ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ପ୍ରବାସୀ ଭାରତୀୟଙ୍କ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଆ ସଂସ୍କୃତିର ଗୁଣଗାନ କରିଛନ୍ତି ଏକ ଓଡ଼ିଆ ଉତ୍ତରୀୟ ପକାଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ଜୟ ଜଗନ୍ନାଥ ଧ୍ୱନି ଉଚ୍ଚାରଣ କରି ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଥିଲେ और अभी तो महाप्रभु जगन्नाथ जी की यात्रा चल रही है। जय जगन्नाथ। उड़ीसा ने तो बहुत बड़ा रिवॉल्यूशन किया है और इसलिए मैं भी आज आपके बीच में उड़िया स्कार्फ पहन के आया हूं। ଦ୍ୱିପାକ୍ଷିକ ଆଲୋଚନାରେ ପୁଣି ଥରେ ମୋଦି ଦେଲେ ଶାନ୍ତିର ବାର୍ତ୍ତା ୟୁକ୍ରେନ ସହ ରୁଷର ଯୁଦ୍ଧକୁ ନେଇ ସମାଧାନର ରାସ୍ତା କାଢ଼ିବାକୁ ପରାମର୍ଶ ଦେଲେ ଭାରତ ରୁଷର ସମ୍ପର୍କ ପୁରା ବିଶ୍ୱକୁ ମାନବିକତାର ବିକାଶ ଦିଗରେ ଏକ ମନ୍ତ୍ର ଦେଉ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଯୁଦ୍ଧ ହୋ ସଂଘର୍ଷ ହୋ ଆତଙ୍କବାଦୀ ହମଲେ ହୋ ମାନବ में विश्वास करना वाला हर व्यक्ति जब जानहानि होती है तो बहुत पीड़ित होता है। भारत सुख दुख साथी रूस रूस एवं भारत दोस्ती वर्ष बर्षर सर्पे लाल टोपी दिल है हिंदुस्तानी एपरी किछि कही रूस रे भारतीय प्रवासी को मोदी हृदय संबोधन ଭାରତ ରୁଷ କି ଦୋସ୍ତି କି କାହାଣୀ ଦୋହରାଇଥିଲେ ମୋଦି ପୁଟିନ ନିଜ ବାସଭବନରେ ପ୍ରିୟ ବନ୍ଧୁଙ୍କୁ ଆଦର ସତ୍କାର କରିଥିଲେ ପୁଟିନ ୟୁକ୍ରେନ ସହିତ ରୁଷର ଯୁଦ୍ଧରେ ରୁଷ ସୈନ୍ୟବାହିନୀରେ କାମ କରୁଥିବା ସମସ୍ତ ଭାରତୀୟଙ୍କୁ ମୁକ୍ତ କରିବାର ପ୍ରତିଶ୍ରୁତି ଦେଇଛନ୍ତି ରାଷ୍ଟ୍ରପତି ପୁଟିନ ଏହା ସହିତ ଦୁଇ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବା ଦିଗରେ ଦୁଇ ବନ୍ଧୁ ପରସ୍ପରକୁ ଦେଲେ ପ୍ରତିଶ୍ରୁତି ତୃତୀୟ ପାଳି ଜିତିବା ପରେ ଏହା ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ରୁଷିଆ ଗସ୍ତ ଫେବୃଆରୀ 2022ରେ ରୁଷିଆ ୟୁକ୍ରେନ ଯୁଦ୍ଧ ପରଠାରୁ ଏହା ମୋଦିଙ୍କ ପ୍ରଥମ ରୁଷିଆ ଗସ୍ତ ଶେଷ ଥର ପାଇଁ 2019ରେ ରୁଷିଆ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ଆଜି ସନ୍ଧ୍ୟାରେ ମସ୍କୋରୁ ଅଷ୍ଟ ଅଭିମୁଖେ ଗସ୍ତ କରିବେ ପିଏମ୍ ମୋଦି ବ୍ୟୁରୋ ରିପୋର୍ଟ ଆର୍ଗସ୍ ନ୍ୟୁଜ୍ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।